ବର୍ତ୍ତମାନ ଆମେ ଅଛୁ ରାଇଘର ବ୍ଲକ ମୁନିଗାଡ଼ି ଗ୍ରାମରେ। ଆମ ସାଙ୍ଗରେ ଅଛନ୍ତି କିଛି ଲୋକ, ତାଙ୍କର ଅଭିଯୋଗ ରହିଛି ଯେ ତାଙ୍କର ପିଲାଙ୍କର ଭବିଷ୍ୟତ ନଷ୍ଟ ହୋଇଯାଉଛି। ପିଲାମାନେ ପାଠ ପଢ଼ିବେ କେମିତି ଆଉ ତାଙ୍କର ଭବିଷ୍ୟତ କିପରି ତିଆରି କରିବେ? ସରକାର ଏ ବାବଦରେ ଧ୍ୟାନ ଦିଅନ୍ତୁ। ଆମ ସାଙ୍ଗରେ କିଛି ବୁଦ୍ଧିଜୀବୀ ଅଛନ୍ତି, ଗ୍ରାମବାସୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଯେ କ'ଣ ଅସୁବିଧା ରହିଛି, ତାଙ୍କ ପିଲା କାହିଁକି ପାଠ ପଢ଼ିପାରିବ ନା, କାହିଁକି ସ୍କୁଲ ଏ ଜାଗାରେ ବନ୍ଦ ହୋଇଯାଉଛି। ସାର୍ କ'ଣ କହିବେ ଯେ ଆପଣଙ୍କର ସ୍କୁଲ କ'ଣ ପାଇଁ ବନ୍ଦ ହୋଇଯାଉଛି, ଆପଣଙ୍କର କ'ଣ ଅସୁବିଧା ରହିଛି? ସରକାରଙ୍କୁ କହିବା ଅନୁସାରେ ପିଲା ସଂଖ୍ୟା କମ୍ ବୋଲିକିରି ତାଙ୍କେ ସ୍କୁଲଟା ଉଠେଇ ଦେଉଛନ୍ତି। ହେଲେ ସ୍କୁଲ ପିଲା ତ ଅଛନ୍ତି, ବର୍ତ୍ତମାନ ବି ଅଛନ୍ତି, ଯେତିକି ପରିମାଣରେ ଅଛନ୍ତି ଯଥେଷ୍ଟ ଅଛନ୍ତି। ହେଲେ ସରକାରଙ୍କର ଏଇ ନିୟମ ଆମେ ବିରୋଧ କରୁଛୁ। ସରକାର, ଆମେ ପ୍ରଶାସନକୁ ବିନୀତ ଅନୁରୋଧ କରୁଛୁ, ସ୍କୁଲଟା ଉଠେଇବେ ନାହିଁ। କାହିଁକିନା ସ୍କୁଲ ଯଦି ଉଠିଯିବ, ଏଇଠୁ ପିଲା ବାହାର ଗାଁକୁ ଯାଇକିରି, ଆମ ଗାଁଟା ଲଙ୍କାପୁରି ଅଛି, କୁଆଡ଼େ ରୋଡ଼ ରାସ୍ତା ଠିକ୍ ନାହିଁ, ଗୋଟେ ମାରଙ୍ଗପାଲି ସ୍କୁଲ ଅଛି, ସେଇଟା ବି 2 କିଲୋମିଟର, ଛୋଟ ଛୋଟ ପିଲା ଯାଇପାରୁନାହାନ୍ତି, ସେମାନେ ମୂର୍ଖ ହୋଇଯିବେ। ସେଇଟା ପାଇଁ ଆମେ ଅନୁରୋଧ କରୁଛୁ ସରକାରକୁ କି ପ୍ରଶାସନକୁ, ଆମେ ଏହି ସ୍କୁଲଟା ଆମର ଗାଁରେ ରହୁ। ଯଦି ଏଇ ସ୍କୁଲଟା ଯଦି ଆମର ଗାଁରେ ରହିବ, ତାହେଲେ ଆମର ଗାଁର ସବୁ ପିଲା ଶିକ୍ଷିତ ହେବେ, ନ ତ ସବୁ ମୂର୍ଖ ହୋଇଯିବେ ଆଜ୍ଞା। ଶିକ୍ଷା ଆଉ ଶିକ୍ଷାକୁ ନେଇ ଗ୍ରାମବାସୀ ଚିନ୍ତିତ। ଯଦି ତାଙ୍କ ଗାଁରେ ସ୍କୁଲ ଉଠିଯିବ ତ ପିଲା ମୂର୍ଖ ହୋଇଯିବେ। ଏ ଗାଁର ପ୍ରାୟ ଲୋକ ଦାଦନ ଖଟିବାକୁ ଯାଆନ୍ତି, ଶ୍ରମିକ ଶ୍ରେଣୀର ଲୋକ। ଆଉ ଜଣେ ଆମ ସାଙ୍ଗରେ ଅଛନ୍ତି, ସିଏ କ'ଣ କହୁଛନ୍ତି, ତାଙ୍କେ କେତେ ଚିନ୍ତିତ ଅଛନ୍ତି, ଆଉ କାହା କାହା ପାଖରେ ଅଭିଯୋଗ ଜଣାଇଥିଲେ, ଆଉ କ'ଣ ଅଭିଯୋଗ ଜଣାଇଥିଲେ ତାଙ୍କଠୁ ଶୁଣିବା। ସାର୍ କ'ଣ କହିବେ ଯେ ଆପଣ ଯେଉଁ ଅଭିଯୋଗ କରିଥିଲେ, କଲେକ୍ଟରକୁ ଅଭିଯୋଗ କରିଥିଲେ, କ'ଣ କ'ଣ ଅଭିଯୋଗ କରିଥିଲେ, କ'ଣ ରହିଥିଲା ଆପଣଙ୍କର ଅଭିଯୋଗରେ? ଆମେ କଲେକ୍ଟରକୁ ଅଭିଯୋଗ କରିଥିଲୁ କି ଆମର ଗାଁରେ ସ୍କୁଲ ଯେଉଁ ଅଛି ସେଇଟା ଥାଉ, ଯେମିତି ଉଠା ନଯାଉ। ଆମର ଏରିଆ ହେଉଛି ଆଦିବାସୀ ଏରିଆ, ଆମେ ଆଦିବାସୀ ଲୋକ, ଆମେ କୁଲି ମଜୁରିଆ ନ କରିଲେ ଆମେ ଚଳିପାରୁନୁ। ଯେ ଭବିଷ୍ୟତ ପିଲାମାନେ ଯେମିତି ଆମେ କୁଲି ମଜୁରିଆ କରୁଛୁ, ସେ ଭଳିଆ ପିଲାମାନେ ଯେମିତି ନ କରନ୍ତୁ। ତାଙ୍କେ ଶିକ୍ଷିତ ହେଲେ ଯାଇକିରି, ପାଠ ପଢ଼ିଲେ ଯାଇକିରି ତାଙ୍କେ ବିଜନେସ୍ କରିବେ, ଯାହା କିଛି କରିକରି ତାଙ୍କ ପେଟ ଭରଣ ପୋଷଣ କରିପାରିବେ, ଦେଶ ବି ଶିକ୍ଷିତ ହେବ। ଯେ ଛୋଟ ଛୋଟ ପିଲା, ପ୍ରଥମ ଶ୍ରେଣୀ 5 ବର୍ଷ ପିଲାକୁ ନେଇକରି ଆମେ 2 କିଲୋମିଟର ଦୂର ଯାଇପାରିବା ନାହିଁ, ସେ ପିଲା ହେଉଛି ଆମର ମେରୁଦଣ୍ଡ। ସେ ପିଲା ଶିକ୍ଷିତ ହେଲେ ଯାଇକିରି ଆଗରେ ଦେଶ ବି ଶିକ୍ଷିତ ହେବ। ଆପଣ ଦାବିପତ୍ର ଦେଇଥିଲେ, କଲେକ୍ଟରଙ୍କୁ ଦାବିପତ୍ର ଦେଇଥିଲେ, DOଙ୍କୁ ଦାବିପତ୍ର ଦେଇଥିଲେ, ଦାବିପତ୍ରରେ କ'ଣ ଉଲ୍ଲେଖ କରିଥିଲେ ଯେ ଆପଣ ଭୋଟ ବର୍ଜନ କରିବେ ନା କ'ଣ କ'ଣ ଉଲ୍ଲେଖ କରିକିନା ଦେଇଥିଲେ? ଆମେ ଦାବିପତ୍ରରେ ଉଲ୍ଲେଖ କରିଛୁ କି ଯେମିତି ଆମର ସ୍କୁଲ ଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେଉଁଟା 24 ତାରିଖରେ ରହିଛି, ସେ 24 ତାରିଖ ପର୍ଯ୍ୟନ୍ତ ସ୍କୁଲକୁ ଏଠି ଥଇଥାନ କରାଯାଉ, ସ୍କୁଲ ହେଇ ସ୍କୁଲ ଏଠି ରହିଯିବା ପାଇଁ ଘୋଷଣା କରନ୍ତୁ ବୋଲି ସରକାରକୁ ଆମର ଅନୁରୋଧ। ନ କରନ୍ତି ଆଉ 24 ତାରିଖ ପୂର୍ବରୁ ଯଦି ନ କରନ୍ତି, ତାହେଲେ 24 ତାରିଖ ଦିନ ଆମେ ଏଇ ଗ୍ରାମବାସୀ ନିଷ୍ପତ୍ତି ନେଇଛୁ କି ଆମେ ଭୋଟ ବର୍ଜନ କରିବୁ। କୌଣସି ଦଳ, କୌଣସି ନେତା, କୌଣସି କାହାର କଥା ଆମେ ଶୁଣିବୁ ନାହିଁ। ଆମେ ଏହା କଲେକ୍ଟର ମହାଶୟଙ୍କୁ ଅନୁରୋଧ ଯେ ତୁରନ୍ତ ସ୍କୁଲକୁ ଏଇ ଜାଗାରେ ଦିଅନ୍ତୁ। ଲୋକଙ୍କର ଅଭିଯୋଗ ରହିଛି ଯେ ଏ ଜାଗାରେ ଯଦି ସ୍କୁଲ ନ ଖୋଲାଯାଏ, ଯଦି ସ୍କୁଲର ପୁନରୁଦ୍ଧାର ନ କରାଯାଏ, ଗ୍ରାମବାସୀ କଲେକ୍ଟର ଅଫିସରେ ଯାଇ ଧାରଣା ଦେବେ, ଆଉ ଅନୁରୋଧ ବି କରୁଛନ୍ତି କଲେକ୍ଟର ମହାଶୟକୁ ଯେ ଏ ସ୍କୁଲକୁ ପୁନରୁଦ୍ଧାର କରନ୍ତୁ। ଆଉ ଆମ ସାଙ୍ଗରେ ଜଣେ ମା ଅଛନ୍ତି, ସିଏ ଜାଣିଛନ୍ତି ଯେ ସୁଖ ଦୁଃଖ ସ୍ୱାମୀ ତ ପଳାନ୍ତି କର୍ମକ୍ଷେତ୍ରକୁ, ତାପରେ ଛୋଟ ଛୁଆକୁ ନେଇକିନା ସିଏ କେତେ ବ୍ୟତିବ୍ୟସ୍ତ ରୁହନ୍ତି, ସିଏ କ'ଣ ଚାହୁଁଛନ୍ତି ତାଙ୍କଠାରୁ ପଚାରି ବୁଝିବା। ମା କ'ଣ କହିବେ ଯେ ଯେଉଁ ସ୍କୁଲକୁ ନେଇକିନା ଆପଣ କେତେ ଚିନ୍ତାରେ ଅଛନ୍ତି? ସ୍କୁଲ ତ 2 ବର୍ଷ ହେଲା ବନ୍ଦ ହୋଇଯାଇଛି, ଏ ସ୍କୁଲରେ ତ ବହୁତ ବର୍ଷ ହେଲା ଆମର ମା ମାନେ ଆମର ଶ୍ୱଶୁର ମାନେ ସମସ୍ତେ ପଢ଼ୁଥିଲେ, କହୁଛନ୍ତି ଏବେ ବନ୍ଦ ଯଦି ହେଇଯିବ ଆମର ବହୁତ ଅସୁବିଧା ହେବ, ପିଲା ଛୁଆ ଭବିଷ୍ୟତ ଖରାପ ହେବ। ମୁଁ ଅନୁରୋଧ କରୁଛି ଯେ ପିଲା ଛୁଆଙ୍କର ଭବିଷ୍ୟତ ସହିତ ସରକାର ନ ଖେଳନ୍ତୁ, ସେଥିପାଇଁ ମୁଁ ଅନୁରୋଧ କରୁଛି ସ୍କୁଲଟା ଯେମିତି ଚାଲୁ। ପିଲାମାନେ ତ 2 କିଲୋମିଟର ସ୍କୁଲ ଅଛି, ମାରଙ୍ଗପାଲି ଅଛି, ସେଠି ଚାଲିକି ଯାଉଛନ୍ତି, ହେଲେ ପିଲାମାନଙ୍କର ବହୁତ ଅସୁବିଧା ହେଉଛି। ରାସ୍ତାରେ କ'ଣ ଅସୁବିଧା? ମେନ୍ ରାସ୍ତା ଗୋଟେ ଛକ ପଡ଼ିଛି ଆଜ୍ଞା, ସେ ଛକରେ ଏପଟ ସେପଟରୁ ଗାଡ଼ି କ୍ରସ୍ ହେଉଛି, ହେଲେ ସେଠି ଆକ୍ସିଡେଣ୍ଟ ଫେକ୍ସିଡେଣ୍ଟ ହେବାର ବି ଡର ଅଛି। ମା ବାପାଙ୍କର ସବୁବେଳେ ଟେନସନ୍ ରହୁଛି, ଛୁଆ ଗୋଟେ ସ୍କୁଲକୁ ଯାଇଛି ଦିନ ସାରା ବେଳେ, ଛୁଆ ଯେଉଁ ପର୍ଯ୍ୟନ୍ତ ଘରେ ନ ପହଞ୍ଚିବ ସେ ପର୍ଯ୍ୟନ୍ତ ଯାଏ ମା ବାପାର ଟେନସନ୍ ରହୁଛି। ଆମେ ତ କୁଲି ମଞ୍ଜୁରିଆ ଲୋକ ଆଜ୍ଞା, ସେ ପଳେଇ ଗଲେ ମା ମାନଙ୍କର ଟେନସନ୍, ସ୍କୁଲ କେମିତି ଯିବେ ପିଲା ଛୁଆ ଦାୟିତ୍ୱ ତ ମା ମାନଙ୍କର ସବୁଠୁ ବହୁତ ବଡ଼ କର୍ତ୍ତବ୍ୟ ହେଉଛି, ସେଥିପାଇଁ ବୋଲିକିରି ବହୁତ ଟେନସନ୍ ଯେ ସ୍କୁଲ ଯେମିତି ଚାଲୁ ହଉ। ସମସ୍ତଙ୍କର ଗୋଟିଏ କଥା, ସ୍କୁଲ କେମିତି ଚାଲୁ, ସ୍କୁଲକୁ ତ୍ୱରାନ୍ୱିତ କରନ୍ତୁ ଶିକ୍ଷା ବିଭାଗ ଅଧିକାରୀ ଆଉ କଲେକ୍ଟର ମହାଶୟଙ୍କର। ଯଦି ସ୍କୁଲ ନ ଖୋଲିବ ଆଗାମୀ ଦିନରେ ଭୋଟ ବର୍ଜନ କରିବେ, ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। ରାଇଘର
ମୁନଗାଡ଼ି ଗ୍ରାମରୁ ସନ୍ତୋଷ ପାତ୍ର, ଅର୍ଗସ ନ୍ୟୁଜ୍।